ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଟ୍ୟୁଟୋରିଆଲ୍ସ। ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 36। ଅତୀତରୁ ଶିକ୍ଷା ଲାଭ କର, ବର୍ତ୍ତମାନ ବଞ୍ଚି ରୁହ ଏବଂ ଭବିଷ୍ୟତ ପାଇଁ ଆଶାବାଦୀ ରୁହ। ହଁ, ଅତୀତରୁ ଶିକ୍ଷା ଲାଭ କର, ବର୍ତ୍ତମାନରେ ବଞ୍ଚି ରୁହ ଏବଂ ଭବିଷ୍ୟତ ପାଇଁ ଆଶାବାଦୀ ରୁହ। ବିଶ୍ୱାସରେ ହିଁ ବନ୍ଧୁତା ବଞ୍ଚିପାରିବ। ହଁ, ବିଶ୍ୱାସରେ ହିଁ ବନ୍ଧୁତା ବଞ୍ଚିପାରିବ। ଏ ଦୁନିଆର ସବୁଠାରୁ ଭୟଙ୍କର ଲୋକ କିଏ ଜାଣିଛନ୍ତି? ଯିଏ ତୁମ ଆଗରେ ଅନ୍ୟ ବିରୋଧରେ ଗପୁଛି। ତେଣୁ ସେଇ ଲୋକଠାରୁ ଯେତେ ଦୂର ରହିବା ସେତେ ମଙ୍ଗଳ ଅଟେ। ହଁ, ଏ ଦୁନିଆରେ ସବୁଠାରୁ ଭୟଙ୍କର ଲୋକ କିଏ ଜାଣିଛନ୍ତି? ଯିଏ ତୁମ ଆଗରେ ଅନ୍ୟ ବିରୋଧରେ ଗପୁଛି। ତେଣୁ ସେଇ ଲୋକଠାରୁ ଯେତେ ଦୂର ରହିବା ସେତେ ମଙ୍ଗଳ ଅଟେ। ନିଜ ମତକୁ ବାରମ୍ବାର ସାବ୍ୟସ୍ତ କରିବା ଏକ ପ୍ରକାର ଭୟର ଚିହ୍ନ ଅଟେ। ହଁ, ନିଜ ମତକୁ ବାରମ୍ବାର ସାବ୍ୟସ୍ତ କରିବା ଏକ ପ୍ରକାର ଭୟର ଚିହ୍ନ ଅଟେ। ଯଦି ପ୍ରକୃତିରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆଗ ସେଇ କାମ କରନ୍ତୁ ଯାହାକୁ ଆପଣ କାଲି କରିବେ ବୋଲି ଛାଡ଼ି ଦେଇଥିଲେ। ହଁ, ଯଦି ପ୍ରକୃତରେ ଆପଣ ଆଗକୁ ବଢ଼ିବା ପାଇଁ ଯାଉଛନ୍ତି, ତାହେଲେ ଆଗ ସେଇ କାମ କରନ୍ତୁ ଯାହାକୁ ଆପଣ କାଲି କରିବେ ବୋଲି ଛାଡ଼ି ଦେଇଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଣ୍ଡ ସେୟାର୍ ଟୁ ୟର୍ ଫ୍ରେଣ୍ଡସ୍।